ଗୁଳିବିଦ୍ଧ ରଜତ ରାଉତ ହତ୍ୟା ଘଟଣା, ସାଗର ଗିରଫ, ତରଣୀର ମିଳୁନି ପତ୍ତା। ନୟାଗଡ଼ ଜିଲ୍ଲାର ଗଣିଆ ଥାନା ରାସଙ୍ଗ ଗ୍ରାମର ରଜତ ରାଉତକୁ ଗୁଳି କରି ହତ୍ୟା ଘଟଣାରେ ଗଣିଆ ପୋଲିସ କଛାବାରୀ ଗ୍ରାମର ସାଗର ବେହେରାକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତରଣୀ ଓରଫ ତରଣୀ ସେନ ନାୟକର ପାଇନି ପତ୍ତା। ତରଣୀ ଘଟଣା ଘଟିବା ପରେ ନିଜ ଗ୍ରାମ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ନନ୍ଦିନୀ ଗ୍ରାମକୁ ଚାଲିଯାଇଥିବା ପୁଲିସ ସନ୍ଦେହ କରିଛି। ତରଣୀକୁ ଗିରଫ କରିବା ପାଇଁ ଚଳଣୀର ଶ୍ୱଶୁରକୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରିଛି। ଅନ୍ୟ ପାର୍ଶ୍ୱରେ ପୁଲିସ ଏହି ଘଟଣାରେ ସାଗରକୁ ଗିରଫ କରି ଦଶପଲ୍ଲା ଜେଏମ୍ଏଫ୍ସି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପୃଷ୍ଟିଙ୍କ ଅଦାଲତରେ ହାଜର କରିଥିବା ବେଳେ ସାଗର ଜାମିନ ନାମଞ୍ଜୁର ହେବାରୁ ତାକୁ ଦଶପଲ୍ଲା ସବ୍ ଜେଲ୍କୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 22 ତାରିଖ ଦିନ ଗଣିଆ ଥାନା ପାଟିକଟା ଜଙ୍ଗଲରେ ରଜତ ରାଉତକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ପାଟିକଟା ଜଙ୍ଗଲ ନିକଟରେ ଥିବା ଏକ ଫାର୍ମ ହାଉସ୍କୁ ପଥର ଦେବା ପାଇଁ ଯାଇଥିବା ବେଳେ ଘରକୁ ଫେରି ନଥିଲେ। ପରିବାର ଲୋକ ରଜତର ମୋବାଇଲକୁ କଲ୍ କରିଥିଲେ ମଧ୍ୟ ମୋବାଇଲ ବନ୍ଦ ରହିଥିଲା। ବହୁ ଖୋଜାଖୋଜି କରିବା ପରେ ଗୁଳିବିଦ୍ଧ ରଜତର ମର ଶରୀର ପାଟିକଟା ଜଙ୍ଗଲରେ ପଡ଼ି ରହିଥିବା ପରିବାର ଲୋକ ଦେଖିବାକୁ ପାଇଥିବା ବେଳେ ରଜତ ନିକଟରେ ଏକ ଦେଶୀ ବନ୍ଧୁକ ଓ ତାଙ୍କ ମୋବାଇଲ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ମାତ୍ର ଘଟଣାର କିଛି ସମୟ ପୂର୍ବରୁ ରଜତ ସହ ଗଣିଆ ଥାନା ଅନ୍ତର୍ଗତ ଗୋଛାବାରୀ ଗ୍ରାମର ସାଗର ବେହେରା ଓ ତରଣୀ ସେନ ନାୟକଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ତରଣୀ ରଜତ ଓରଫ ଲିପୁକୁ ଏକ ଶକ୍ତ ଚାପୁଡ଼ା ମାରିଥିଲା। ଏଥିରେ ରାଗାନ୍ବିତ ହୋଇ ରଜତ ତରଣୀକୁ ଏକ ପଥର ମାରିବାକୁ ଏଥିରେ ତରଣୀ ଆହତ ହୋଇଥିଲା। ଏଥିରେ ରାଗାନ୍ବିତ ହୋଇ ରଜତ ତରଣୀକୁ ଏକ ପଥର ମାରିବାରୁ ଏଥିରେ ତରଣୀ ଆହତ ହୋଇଥିଲା। ପରେ ତରଣୀ ପ୍ରତିଶୋଧ ନେବା ପାଇଁ ତାର ଶ୍ୱଶୁର ଘର ଗୋଛାବାରୀକୁ ଯାଇ ଘରେ ରଖିଥିବା ଚୋରା ଦେଶୀ ବନ୍ଧୁକ ଆଣି ରଜତକୁ ଗୁଳି କରି ମାରି ହତ୍ୟା କରିଥିଲା ବୋଲି ପୁଲିସ ରିପୋର୍ଟରେ ଦର୍ଶାଯାଇଛି। ଏହି ଘଟଣା ପରେ ତରଣୀ ରଜତ ନିକଟରେ ବନ୍ଧୁକ ଥୋଇ ତରଣୀ ଓ ସାଗର ଫେରାର ହୋଇଯାଇଥିବା ବେଳେ ସେହିଦିନ ସନ୍ଧ୍ୟା ସମୟରେ ପୁଲିସ ସାଗରକୁ ତାଙ୍କ ନିଜ ଘର ଗୋଛାବାରୀରୁ ଧରିବାରେ ସଫଳ ହୋଇଥିଲା। ପରେ ପୁଲିସ ସାଗରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିବା ବେଳେ ସୋମବାର ଦିନ ପୁଲିସ ସାଗରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ପାର୍ଶ୍ୱରେ ପୁଲିସ ପ୍ରତ୍ୟକ୍ଷଦର୍ଶୀ ଦାଶରଥୀ ମହାନ୍ତି, କୃତାର୍ଥ ଓ ତ୍ରିଲୋଚନର ପ୍ରତ୍ୟକ୍ଷ ଜମାନବନ୍ଦୀ ପାଇଁ ବିଚାରପତିଙ୍କ ନିକଟସ୍ଥ ଦରଖାସ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଦଶପଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି।